ଆଉ ଏବେ ମଧ୍ୟ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଓଡ଼ିଶାକୁ 20,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଆମ ଓଡ଼ିଶାକୁ ଭେଟି ଦେଇଛନ୍। ଓଡ଼ିଶାର ବିକାଶକୁ ଆଉ କେହି ରୋକିପାରିବେ ନାହିଁ। ଇଏ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶରେ ନିଶ୍ଚିତ ଭାବରେ ଏକ ନୂଆ ଇତିହାସ ରଚିବା ପାଇଁ ଯାଉଛନ୍ତି। ଆଉ ଗୋଟିଏ କଥା, ଏଠି ଇଏ ଆପଣଙ୍କର ବଲାଙ୍ଗୀର ଜିଲ୍ଲା ଗୋଟିଏ ଦାଦନ ପ୍ରବଣ ଅଞ୍ଚଳ ଜିଲ୍ଲା। ସିଜିନ୍ ଆସିଗଲେ, ଧାନ କଟା ସରିଗଲେ ସମସ୍ତ ଲୋକମାନେ ଏ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିଠୁ ଆରମ୍ଭ କରି ବେଲପଡ଼ାଠୁ ଆରମ୍ଭ କରିକିରି ଅନେକ ବ୍ଲକରୁ ଏବଂ ତା ସାଙ୍ଗରେ ମଧ୍ୟ ଇଏ ପାଖାପାଖି ବରଗଡ଼ ଜିଲ୍ଲା କଳାହାଣ୍ଡି ଜିଲ୍ଲାରୁ ଅନେକ ଲୋକ ଦାଦନ ଖଟିବା ପାଇଁ ସୁଦୂର ଦକ୍ଷିଣ ଭାରତ ଏବଂ ପଶ୍ଚିମ ଭାରତ ଆଡ଼କୁ ସେମାନେ ପ୍ରତିବର୍ଷ ଯାଉଛନ୍ତି ଏବଂ ତାହାଦ୍ୱାରା ଅନେକ ସମସ୍ୟା ଅଛି। ତାଙ୍କର ନିରାକରଣ କରିବାର ଲାଗି ବିଗତ ଦିନରେ ସରକାର କିଛି ବି ପଦକ୍ଷେପ ନେଲେ ନାହିଁ। ଆଉ ସେଥିପାଇଁ ଆମ ସରକାର ଆସିଲା ମାତ୍ରେ ଆମେ ଏହାକୁ ଗୁରୁତ୍ୱପୂର୍ଣ୍ଣ ହିସାବରେ ଏ ବିଷୟକୁ ନେଇଛୁ। ଆଉ ସେଥିପାଇଁ ଏ ଦାଦନ ଜନିତ ବିସ୍ଥାପନ ସମସ୍ୟାର ନିରାକରଣ ନିମନ୍ତେ ଦିଗ୍ଦର୍ଶନ ପ୍ରଦାନ କରିବାକୁ ଆମ ସରକାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଙ୍କ ନେତୃତ୍ୱରେ ତାଙ୍କର ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ କରାଯାଇଛି। ଏହା ଗତ 9/10/2024 ଗଠନ ହୋଇଛି। ଆଉ ତାଙ୍କ ନେତୃତ୍ୱରେ ଯେଉଁ ଟାସ୍କଫୋର୍ସ ହୋଇଛି, ଏଥିରେ ଆଲୋଚନା ହେବ ଏବଂ ଠୋସ୍ ନିଷ୍ପତ୍ତି ନିଆଯିବ ଏବଂ ତାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ଦାଦନ ସମସ୍ୟା ହଟାଯିବ ଏବଂ ଲୋକଙ୍କୁ ଥଇଥାନ କରାଯିବ। ସେଥିର୍ ଲାଗି ମଧ୍ୟ ଆମ ସରକାର ବଜେଟ୍ରେ ସ୍ୱତନ୍ତ୍ର ଭାବରେ ଅର୍ଥ ବ୍ୟବସ୍ଥା କରିବେ। ଲୋକମାନେ ଏଇ ଓଡ଼ିଶାରେ ରହିବେ, ଏ ବଲାଙ୍ଗୀରରେ ରହିବେ, ଏଇ ବେଲପଡ଼ାରେ ରହିବେ, ଏ କଣ୍ଟାବାଞ୍ଜି ଅଞ୍ଚଳରେ ରହିବେ ଏବଂ ଏଇଠି ସେମାନେ ବର୍ଷ ତମାମ କାମ ପାଇବେ ଏବଂ ସେମାନେ ଅର୍ଥ ରୋଜଗାର କରିକିରି ପରିବାର ଚଲେଇବେ, ନିଜର ସଂସାର ଚଲେଇବେ। ସେ ପ୍ରକାର ବ୍ୟବସ୍ଥା ମଧ୍ୟ ନେବା ପାଇଁ ଆମ ସରକାର ଯାଉଛନ୍ତି। ଆପଣମାନେ ଜାଣିଛନ୍ତି ଯେ 2036 ଓଡ଼ିଶା ଗଠନର 100 ପୂର୍ତ୍ତି ପାଳନ ହେବ ଏବଂ 2047 ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ସେ ବିକଶିତ ଭାରତ ଗଠନ କରିବାର ଲାଗି ସଂକଳ୍ପ ନେଇଛନ୍ତି। ଆଉ ସେଥିପାଇଁ ମଧ୍ୟ ଓଡ଼ିଶା ସରକାର ଏକ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିଛନ୍ତି। ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ କରାଯିବ ଏବଂ 2047 ସୁଦ୍ଧା ଭାରତ ହେବ ବିକଶିତ ଭାରତ। ଆଉ ସେଥିର୍ ଲାଗି ଏ ଭାରତର ବିକଶିତ ଭାରତର ବିକାଶ ରେଳରେ ଓଡ଼ିଶା ହେବ ପ୍ରଥମ ବଗି। ଏହାକୁ ଆଧାର କରିକରି ଆଜି ଓଡ଼ିଶା ସ୍ୱତନ୍ତ୍ର ଭାବରେ ଆଜି ଦାୟିତ୍ୱ ନେଇଛନ୍ତି। ଆଉ ସେଥିଲାଗି ଆପଣମାନେ ଆମକୁ ଭରସା କରିଛନ୍ତି ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ ଏ ବଲାଙ୍ଗୀର ଜିଲ୍ଲାରୁ ଏ ବିକାଶକୁ ତ୍ୱରାନ୍ୱିତ ନେଇପାରିବା। ଆମେ ସମସ୍ତେ ଆପଣମାନଙ୍କର ସମସ୍ତଙ୍କର ଭାଗିଦାରୀରେ ଆମେ ନୂଆ ବଲାଙ୍ଗୀର ଗଠନ କରିବା, ନୂଆ ବଲାଙ୍ଗୀର ଗଢ଼ିବା ସହିତ ଆମେ ସ୍ୱପ୍ନର ବଲାଙ୍ଗୀର ସହିତ ସ୍ୱପ୍ନର ଓଡ଼ିଶା, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାକୁ ଆମେ ଆଗେଇ ନେବା। ଏଣୁ ଆଜି ଏଭଳି ଏକ ଶୁଭ ଦିନରେ ଏବଂ ଶୁଭ କାର୍ଯ୍ୟରେ ଏବଂ ଯାହା ଏଠି ଆମର ମାନ୍ୟବର ପାଟନାଗଡ଼ର ମହାରାଜ କହୁଥିଲେ ଯେ ଇଏ ଶୁଭ ଦିନ, ଅର୍ଥାତ୍ ଆଜି ହେଉଛି ଗିରି ଗୋବର୍ଦ୍ଧନ ଉତ୍ସବ, ଲକ୍ଷ୍ମଣ ବାଘଙ୍କର ଇଏ ବଡ଼ ଉତ୍ସବ ଆମର ବିଧାୟକଙ୍କର। କହୁଥିଲେ ଏଠି ମହାରାଜ ଯେ ସେ କୁଆଡ଼େ ଆମର ଗିରି ଗୋବର୍ଦ୍ଧନ ଉତ୍ସବ ଅଛି, ମୁଁ ଯାଇପାରିବି ନାହିଁ। କିନ୍ତୁ ସେ କହି ସିନା ଦେଲେ, ତାଙ୍କର ମନଟା ମାନିଲା କି ସେ ଗିରି ଗୋବର୍ଦ୍ଧନ ଉତ୍ସବଟାକୁ ପହଞ୍ଚିବେ ଯେମିତି କରି ହେଲେ, ବିଳମ୍ବରେ ହେଲେ ବି। କିନ୍ତୁ ଏତେ ବଡ଼ ଏଠି ବେଲପଡ଼ାରେ ଏଠି ଅପର୍ ଲ୍ୟାଣ୍ଡ ଇଏ ଜଳସେଚନ
ये कार्यक्रम सहित अनेक कार्यक्रम हो मुख्यमंत्री मोर आईन टी जी मुझे उपस्थित ना रही तर जिते बड़े ये प्रेजेंट खातार आबसेंट पड़ीजी से काले कौन होती लगी एवं तर जो भल पाइबार अच्छी मुख्यमंत्री को आउ ये ये कार्यक्रम को से सीधा सड़क पड़े आसे से आपंकर लक्ष्मण बाग नुहति सी हूँ लक्षे लोकर बाग एणु ताकू निश्चित भाव में ये गिरी गोवर्धन उत्सव को से जीवार लगी मुझे रास्ता देखेदेवी किंतु आज से ये उपस्थित रहीबार भारी खुशी लगला आमर विसी आज्ञा मध्य उपस्थित अच्छा मुझे धन्यवाद देवी आज ये कार्यक्रम से भी ये उपस्थित थी कारण आमर एटी महाराज आ महारानी से आज केवल नुहति से एटी सरकार रे नाई थिला बड़े भी महाराज आ महारानी आ सरकार रे थिला बड़े भी महाराज आ महारानी एमती सब बड़े से आम पाखे रे आम सब दिन एमती सब बड़े एमती महाराज महारानी को एकाठी देखुबू ये आमर सब बड़े ठारे आमर अनुरोध भी आपण मान को अनुरोध करी आपण मैंने इंत मंच सब बड़े महाराज महारानी को देखुवे सब बड़े आम देखुवा ए प्रकार मु आशा रखी आपण मान पाखे आज ये लांच जलसेचन प्रकल्प शुभ दि जावा यार जल्दी कम सर लगी आपणकर मुण मान समस्त को अनुरोध करी एवं से लगी मु महाराज को दायित्व दौर से मझेरे मझेरे समीक्षा करे आग शीघ्र सरवाई समस्त मोर माँ मैने बहन मैने गोटे हुल हुली दौन जोर से जमती कि पूरा कपी जाब करताली आप समस्त को देवार लगी। जदि आपंक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु नहीं।